ମାର ବର୍ବରତା ନିଷ୍ଠୁର ହେଲା ଜନ୍ମକଲା ମା ତଣ୍ଟି ଉପରେ ଠିଆ ହେବା ଦୃଶ୍ୟ ସିସିଟିଭିରେ କହେ ମା ଭୁଲିଗଲା ମାତୃତ୍ୱ ଦଶ ମାସ ଦଶ ଦିନ ଗର୍ଭରେ ଧରି ଜନ୍ମ କରିଥିବା ଶିଶୁର ତଣ୍ଟିରେ ଠିଆ ହେଲା ମା ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟ କହୁଛି ମାର ନୃଶଂସତା ମା ପିଲାମାନଙ୍କୁ ଆକଟ କରୁଥିବା ଆପଣମାନେ ଶୁଣିଥିବେ କିମ୍ବା ଦେଖିଥିବେ କିନ୍ତୁ ଏ ଭିଜୁଆଲ ବଖାଣୁଛି ମାର କ୍ରୁରତା ଏ ହେଉଛି ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ସୋରଭା ପଞ୍ଚାୟତର ପାଇକ ସାହିର ହୃଦୟ ବିଦାରକ ଦୃଶ୍ୟ ଗୋଟିଏ କୁନି ଛୁଆକୁ ତାର ମା କିଭଳି ପ୍ରଥମେ ପାନିଆ ଦ୍ୱାରା ଘିଟି ଚାଲିଛି ତାପରେ ଦୁଇ ହାତ ଗୋଡ଼ ପାଣ୍ଠି ଠିଆ ଗୋଇଠା ମଧ୍ୟ ମାରି ଚାଲିଛି ଏମିତିକି ପନ୍ଦର ମାସର ଶିଶୁର ପେଟ ଆଉ ତଣ୍ଟିରେ ଠିଆ ହେବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି ସୂଚନା ଅନୁଯାୟୀ ପାଇକ ସାହି ଗାଁର ଚକ୍ରଧର ନାୟକ ଭୁବନେଶ୍ୱରରେ ଆଳୁ ବ୍ୟବସାୟ କରନ୍ତି ପରିବାରରେ କୌଣସି କାରଣରୁ ଅଶାନ୍ତି ଲାଗି ରହୁଥିଲା ସତ୍ୟାସତ୍ୟ ଜାଣିବା ପାଇଁ ସ୍ତ୍ରୀଙ୍କ ଅଗୋଚରରେ ସିସିଟିଭି ଲଗାଇଥିଲେ ଚକ୍ରଧର ଆଉ ସିସିଟିଭିରେ କଏଦ ହୋଇଥିଲା ଏହି ଛାତି ଥରା ଦୃଶ୍ୟ ସଦାବେଳେ ମୁଁ କରୁଛି ପୁଅଟାକୁ ନାତିଟାକୁ ସଦାବେଳେ ପାଇଁକି ବାଡ଼ିଆ ପିଠା କରୁଛି ବୋହୁ ବାଡ଼ିଆ ପିଠା କରିବ ତଣ୍ଟିକି ଛେଳି ମୋଡ଼ିଲା ଦେବ ମୋଡ଼ିଦେବ ତଣ୍ଟି ଉପରେ ଛିଡ଼ା ହେଇଯିବ ବିଧା ଗୋଇଠା ପହଁରା ଖରିକା ତଡ଼ା କିଛି ନାହିଁ ପିଲାଟିକି ମାରଧର କରୁଛି ଶାଶୁଧୂଙ୍କର ତ ମାରଧର କରୁଛି କରୁଛି ଗାଁର ଆଶ୍ରୟ ନେବେ କି ଗାଁ ମାଉଳ ତାରାଙ୍କ କଥା ବି ଶୁଣିଲାନି ଆଇନ ଆଶ୍ରୟ ନେଲେ ବି ସିଏ ସଦାବେଳେ ସେଇ ମାଡ଼ ପିଟି ଗଲା ଶାଶୁକୁ ଶ୍ୱଶୁରକୁ ଉବେ ଲାଷ୍ଟକୁ ପିଲାଟା ତଣ୍ଟିରେ ଗୋଡ଼ ପକେଇ ନେଉଛି ତା ପେଟରେ ଛିଡ଼ା ହେଇଯାଉଛି ମାରିବ ବୋଲି ଆଉ ଚକ୍ରଧରଙ୍କ ଅଭିଯୋଗ ଅନୁସାରେ ସ୍ତ୍ରୀ ଓ ପରିବାରରେ ଭଲ ସମ୍ପର୍କ ନଥିଲା ସ୍ତ୍ରୀଙ୍କ ଦ୍ୱାରା ତାଙ୍କ ବାପା ବୋଉ ନିର୍ଯାତନାର ଶିକାର ହୋଇଥିଲେ ଏହାର ପ୍ରତିବାଦ କରିବା ଦ୍ୱାରା ତାଙ୍କ ସ୍ତ୍ରୀ ଓଲଟା ନିର୍ଯାତନାର ଧମକ ଦେଉଥିଲେ ଏନେଇ ଚକ୍ରଧର କୋଣାର୍କ କୋର୍ଟରେ ମଧ୍ୟ ପୂର୍ବରୁ ଅଭିଯୋଗ କରିଥିଲେ ତେବେ ଘଟଣା ସମ୍ପର୍କରେ ଖବର ପାଇ ସିଡବ୍ଲ୍ୟୁସି ଏବଂ ପୋଲିସ ଶିଶୁଟିକୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏନେଇ ଏକ ମାମଲା ରୁଜୁ କରି ଗୋପ ପୋଲିସ ତଦନ୍ତ ଚଳାଇଛି ସେପଟେ ଦୋଷୀକୁ ଉଚିତ ଦଣ୍ଡ ଦେବା ସହ ଶିଶୁକୁ ସୁରକ୍ଷିତ ରଖିବା ପାଇଁ ସାଧାରଣରେ ଦାବି ହେଉଛି ହଁ ମୁଁ ଯେତେବେଳେ ମୋତେ ଖାଇବାକୁ କ'ଣ ଦେଇନାହାନ୍ତି ମୁଁ ସେ ମୋତେ କେତେ କଷ୍ଟରେ ମୁଁ ପିଲା ଜନ୍ମ କରିଛି ମୋର କ'ଣ ଧନ୍ଦେ ମୋ ପେଟ ପଡ଼ିଯାଉଛି ମୁଁ ତାକୁ ବାଡ଼ଉଛି ମୁଁ କ'ଣ କରିବି ଆପଣ ମୋ ଷ୍ଟେଜ୍ ଥିଲେ ଆପଣ ମୋ ଷ୍ଟେଜ୍ ଥିଲେ ଆପଣ କ'ଣ କରିବେ ତେବେ ଏଭଳି ଘଟଣା ମାତୃତ୍ୱ ସମାଜ ପାଇଁ କଳଙ୍କ ସଦୃଶ ହୋଇଥିବା ବେଳେ ସମାଜରେ ମହିଳାଙ୍କ ସ୍ଥାନକୁ ତଳକୁ କରୁଛି କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍